ନମସ୍କାର ଦର୍ଶକ ବନ୍ଧୁ, ଆଜି ରାତି 9:30ରେ ଦେଖନ୍ତୁ ରାଜଯୋଗ ସିରିଏଲ। ଜବରଦସ୍ତ ସିନ୍ ଅଛି। ସୋନା, ରିୟା ଆଉ ଦିଆ ସପିଂ କରି ଘରକୁ ଫେରୁଛନ୍ତି। ଘରକୁ ଆସିବା ପରେ ଦିଆର ସପିଂ ବିଲ୍ କାଢ଼ି ଦେଖୁଛନ୍ତି ଓ କହୁଛନ୍ତି, ଏ ବିଲ୍ରେ ତ 1200 ଟଙ୍କାର ସପିଂ ହୋଇଛି, କିନ୍ତୁ ଆମକୁ ଜଣକୁ 1000 ଟଙ୍କା ଦିଆଯାଇଥିଲା। ସେତେବେଳେ ସାହୁ ଅଙ୍କଲ କହୁଛନ୍ତି, କ'ଣ କହିବାକୁ ଚାହୁଁଛ କି ଦିଆ ଚୋରି କରିଛନ୍ତି? ଦିଆ କହୁଛନ୍ତି, ମୁଁ କିଛି ଚୋରି କରିନି। ସୋନା କହୁଛନ୍ତି, ଏତେ ମିଛ କୁହନି। ମିତା ମା କହୁଛନ୍ତି, ମୋ ଝିଅ କେବେ ମିଛ କୁହେନି। ଆୟାନଙ୍କ ବାପା କହୁଛନ୍ତି, ତମେ ଟିକିଏ ଚୁପ୍ ରୁହ। ସାହୁ ଅଙ୍କଲ କହୁଛନ୍ତି, ରଘୁନାଥ ବାବୁ, ଆପଣଙ୍କ ବୟସକୁ ସମ୍ମାନ ଦେଇ ସାବଧାନ କରେଇ ଦେଉଛି, ମିତାଙ୍କ ସହ ଟିକିଏ ଭଲରେ କଥା ହୁଅନ୍ତୁ। ସେତେବେଳେ ଆୟାନ ରାଗିଯାଇ ସାହୁ ବାବୁଙ୍କ ପାଖକୁ ଆସି ତାଙ୍କ କଲର ଧରି କହୁଛନ୍ତି, ମିଷ୍ଟର ସାହୁ, ଆପଣ ବଳବନ୍ତ ରାୟ ଗ୍ରୁପ୍ ଅଫ୍ କମ୍ପାନୀର ମାଲିକ ହୋଇଥାଇପାରନ୍ତି, କିନ୍ତୁ ମୋର କିମ୍ବା ମୋ ବାପାଙ୍କର ମାଲିକ ନୁହନ୍ତି। ତାଙ୍କୁ ଦୁଇ ଜଣଙ୍କୁ ଛଡ଼ାଇବା ପାଇଁ ସମସ୍ତେ ଆସୁଛନ୍ତି। ତାପରେ ରିୟା କହୁଛନ୍ତି, ଦେଖ, ନିଜ ଶ୍ୱଶୁରଙ୍କୁ ବେଜିତକୁ ସହିଯାଉଛି, କିନ୍ତୁ ନିଜ ବାପାଙ୍କର ଅପମାନ ସହିପାରୁନି। ଦିଆ ରାଗିଯାଇ ଆସି ରିୟାକୁ ଗୋଟେ ଚାପୁଡ଼ା ମାରୁଛନ୍ତି ଆଉ କହୁଛନ୍ତି, ତୋର ଯଦି ମୋ ଉପରେ ଭରସା ନାହିଁ ତାହେଲେ ମୁଁ ଜବରଦସ୍ତ କରିବିନି, କାରଣ ସେ ସଂସ୍କାର ସମ୍ପର୍କ ବିଷୟରେ ଥରେ ଯଦି କହୁଥିବୁ ହେଲେ ମୋଠୁ ଖରାପ କେହି ହେବେନି। ଆଜି ରାତି 9:30ରେ ଦେଖନ୍ତୁ ରାଜଯୋଗ ସିରିଏଲ।